बॉलीवुड रे नुआ नुआ पाद थापी चंती दिव्या नुआ शायरी परी बहु जनक हार्ट रो हार्ट बीट भी बढ़ी चंती आ तांको मन रे भी रही छी बहुत सारा सीक्रेट्स किए से स्पेशल पर्सन जहाँ को से डेट करु चंती आ किए से हीरो जहाँ को से सीक्रेटली मैरिज भी करी चंती चालन तो जानिबा दिव्यांक ठरु। हाय फ्रेंड्स, वेलकम टू आवर शो। वेल आज हमर जे गेस्ट अछंती शी इज ब्यूटीफुल। सीए आम इंडस्ट्री को नुआ सायरी भाया एंट्री करते समस्त मनरे रहीगले आबे से समस्त निज मजनू करदे। यस, आपण मैंने ठीक गेस करते शी इज दिव्या। हाय दिव्या। हेलो। लुकिंग गॉर्जियस। थैंक यू सो मच। इवन यू लुक हैंडसम। थैंक यू। मने मो एई गेटअप रे ना चारटा फोटो उठे स्टेटमेंट आबे मो समस्त को कहि दिव्या छाडी दो। यस, लुकिंग हैंडसम। वेल कौन एते रूप सुंदरता रा रहस्य कौन तम भल पाए ऑडियंस मन को भल पाए फैंस मन को भल पाए जो को हेल्दी अछि। ओ अच्छा, तमरो नाची जो तो बहुत भल छे। हां, वेल डांस में केत्रेम लगतला गीत को शूट करिया पे। डांस गीत एबे तो हमें मिस्टर मजनू करलु एंड सेतरे रंगपति गीत थिला तापरे उठी वाला धारा 370 थिला। माने धारा 370 उठी वाला बोली तमे से गीत रो परफॉर्म हमें कर देलु लोक माने अपडेट रहिबे बोली। सो सेटा थिला मु निज विषय कौन कहबी बट मत गोटे इंटरव्यू रे अमित सर कहितले कि दिव्या बहुत बहुत जल्दी डांस उठाए। तुम विषय बहुत सारे रिमर्स सुनी छी। ओ गॉड, नॉर्मली हीरोइन मान के विषय रिमर्स तो सुना जाए बट तुम विषय मोटे अधिक सुनी छी। अच्छा, मु सुन छी कि तुम गोटे जो फिल्म रे एक्टिंग कर से हीरो से तो तुमर गोटे लव अफेयर सब हो जाए। मु भी सेटा सुनी छी। इज इट ट्रू? ना, इवन मु तो सुनतली कि तुम एबे जांग से तो तुम पिछला फिल्म कर लव एटीएम प्लान anyone in your life in your heart someone special? Yeah, there is a special person, like I like him. Who is he? सब दिन से ये ठीक कह ही देबी देन ठीक है। ओके, माने दिल में कोई है, दिमाग में कोई है? माने मु केबे तंको कहि नी कि से मते केबे कहि नांती एंड कहि नी नॉट नाहांती इट्स लाइक कहि नी रिस्पेक्ट नॉट रिस्पेक्ट इज रिस्पेक्ट दो थली से पे चेंज करे नाम तो कहि नी सो केबे कहि नी कि सिबी मते कहि यू माने बे जंदी कहले कि तुम रिलेशनशिप रे अच्छा ना हो ठीक है मे बी तुम लाइक करू छ। आई लाइक समवन। हां, यू लाइक समवन। सो लेट्स जो व्हाट लाइक फॉर यू व्हाट इज यू नो डेफिनेशन ऑफ परफेक्ट रिलेशनशिप? आई थिंक अंडरस्टैंडिंग इज द मोस्ट एंड इमोशन फीलिंग। इमोशन जो कोहंतनी हेलो कहिला को भी सेपडे पर्सन जानि दबा कथा कि दिल में क्या चल रहा है। एग्जैक्टली माने से कांदी छी कि से अपसेट अछि कि कोन। सो लेट्स इट। वेल बहुत जन कहते कि हीरोइंस माने गर्लफ्रेंड हवा या वाइफ हवा इज वेरी टफ वेरी डिफिकल्ट। आई डोंट नो अबाउट अदर हीरोइंस बट आई कैन से कि घरे रसे करबिनी बासन माजेबिनी एंड ऑल तो कितते भलो गर्लफ्रेंड हेबी कि नहीं मु जानिनी बट आई कैन बी अ वेरी गुड वाइफ बिकॉज मोर बी मेंटालिटी से कि नहीं जते टाइम घरे रहूची मो फैमिली को टाइम देबी मोरो वुड बी जे भी हस्बैंड हवा ताकू व्हेन आई विल हैव बेबीज और मी किड्स लकी तो जे भी हबो। आई नॉट लकी बट आई कैन से दैट आई कैन बी अ वेरी गुड वाइफ। बहुत अबे रिलेशनशिप बढ़ुतला तम जे पिछले को स्टार्ट थले राकेश को संग तांकर तम रिलेशनशिप को नेके बहुत सारा गॉसिप चलतला। इज इट समथिंग लाइक किसी गोड़ा थिला भीतर मु इज स्टैंडर्ड 6th रे पोर्च मु राकेश को सेते बल टू जानी छी जैसे फर्स्ट टाइम से मने डांस सिखैतले देन अगेन फैमिली रिलेशनशिप जणा पडला कि लाइक ही इज रिलेटिव तापर 9th रे पुणी आसिकी मत डांस सीखे देन अगेन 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 प्रोग्रेस कला। सो लोक मैंने कहीं जानी नथले कि हमें ऑफ स्क्रीन जानी छु दी जण जण को जानी छ बोले ऑन स्क्रीन चांस मिलला काम करबा को देन मु बहुत माने लाइक तम जण को रिमर्स तो माने लाइक एवरीवेयर एवरीवन नोस अबाउट इट द रीजन आई एम टेलिंग यू बिकॉज तापे सेटा हैला तापरे मु 4 इयर्स पई हैदराबाद पढ़ेली। सो देयर वाज नेवर कनेक्टेड नथिलो देन अगेन आई केम बैक सुंदरगढ़ सलमान खान कॉलेज तापरे आम फिल्म थिला तू कहि दे आई लव यू। सो सेई टाइम रे आमर बहुत मस्ती मजाक हुए शूटिंग सेट रे बिकॉज़ वी नो ईच अदर। सो बहुत भलो फ्रेंडशिप हैला आमर बहुत भलो फ्रेंड्स हेलु आमे
ଦେନ୍ ତାପରେ ଆମେ ଏକା ସାଙ୍ଗରେ ଫିଲ୍ମ କଲା ପରେ ଆମେ ଏକା ସାଙ୍ଗରେ ଗୋଟେ ରିଆଲିଟି ଶୋ କଲୁ ଡାନ୍ସ ଚ୍ୟାଲେଞ୍ଜ ଗୋଟେ ମନେ ପଡ଼ିଲା ରାକେଶ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ତାଙ୍କୁ ମେବି ପଚରାଇଥିଲା କି ତାଙ୍କର ଜୟାଙ୍କ ସହିତ ଯୋଡ଼ିଟା ଭଲ ୟା ଦିବ୍ୟାଙ୍କ ସହିତ ତ ସିଏ ଜୟାଙ୍କ ନାଁ ନେଇଥିଲେ ଆଇ ଗେସ୍ ତ ତମ ହିସାବରେ କ'ଣ ତମ ଯୋଡ଼ି ବାବୁସାନ ସହିତ ଅଧିକ ଭଲ ୟା ରାକେଶ ସହିତ ଅଧିକ ଭଲ ଯଦି ରାକେଶ କହିଛନ୍ତି ତାଙ୍କର ଜୟାଦିଙ୍କ ଯୋଡ଼ି ଭଲ ଦେନ୍ ସେଆ ହିଁ ହେଇଥିବ ବିକଜ୍ ତମକୁ କ'ଣ ଲାଗେ ସିକ୍ସ ଇୟର୍ସର ପର୍ସନାଲ ରିଲେସନଶିପ୍ ସହିତ ଯଦି ଏଇ ବର୍ଷକର ଯୋଡ଼ିକୁ କମ୍ପେୟାର କଲେ ମୁଁ ଆଇ ଏମ୍ ଟେଲିଂ କି ଜୟା ଆଣ୍ଡ ରାକେଶ ଆମେ ସବୁ ଜାଣିଥିଲୁ ତ ସେମାନଙ୍କ ସିକ୍ସ ଇୟର୍ସ ହେଲାଣି ସେମାନେ ଗୋଟେ ପେୟର ଅପ୍ ହେଇକି କାମ କରୁଥିଲେ ତାଙ୍କ ଯୋଡ଼ିକୁ ଲୋକମାନେ ସମସ୍ତେ ଜାଣିଛନ୍ତି ବେଳେବେଳେ ବହୁତ ମାନେ ପୁରୁଣା ଯୋଡ଼ି ଭାଙ୍ଗି ଯାଏ ନୂଆ ଯୋଡ଼ି କ୍ରିଏଟ୍ ହୁଏ ଲାଇକ୍ ଦାଟ୍ ଯଦି ସିଏ କହୁଛନ୍ତି ସି ଇଟ୍ସ ଇଫ୍ ୟୁ ଯଦି ମୋତେ କହିଥାନ୍ତି କି ଲାଇକ୍ ଅନ୍ୟମାନେ କିଏ କହୁଛନ୍ତି କି ନାଇଁ ସେ ଜଣଙ୍କ ଯୋଡ଼ି ଭଲ ବଟ୍ ହି ଇଜ୍ ଆଡମିଟିଙ୍ଗ କି ତାଙ୍କ ଦୁଇ ଜଣଙ୍କ ଯୋଡ଼ି ବେଶୀ ଭଲ ତ ଅବିୟସ୍ଲି ହି ମଷ୍ଟ ବି ନୋଇଂ ଦ ଟ୍ରୁଥ୍ ତମର କା ସହିତ ଯୋଡ଼ି ବେଟର ଲାଗେ ତମକୁ ମୁଁ ତ ଚାହିଁବି କି ଲାଇକ୍ ସମସ୍ତଙ୍କ ସହିତ ମୋ ଯୋଡ଼ି ବହୁତ ଭଲ ସବୁ ହିରୋ କୁହନ୍ତୁ କି ଦିବ୍ୟା ସହିତ ମୋ ଯୋଡ଼ିଟା ବହୁତ ଭଲ ଲାଗିବ ଆଇ ୱାଜ୍ ହାଫ୍ ମୁଁ ଅଧା କହିଥିଲି କଥା ସୋ ଦେନ୍ ୱି ୱେଣ୍ଟ ଫର୍ ପ୍ରମୋସନ୍ସ ଆମର ଫିଲ୍ମର ଏକା ସାଙ୍ଗରେ ଦେନ୍ ପ୍ରୋଗ୍ରାମ୍ସ ଯେତେବେଳେ ହେଲା ହି ଇଜ୍ ଅ ଡ୍ୟାନ୍ସର ଆମେ ଡ୍ୟାନ୍ସର ଆମେ ଜଣଙ୍କୁ ଅଫର୍ ହେଲା କି ଆମେ ଜଣେ ପରଫର୍ମ କରିବୁ ଏକା ସାଙ୍ଗରେ ଆମର ଫିଲ୍ମ ଅଧା ଅଧି ହେଇକି ପୁରା ଏଣ୍ଡ ଆସିଲା ଦେନ୍ ପିପଲ୍ ଷ୍ଟାର୍ଟେଡ୍ ଟକିଂ ଅବାଉଟ୍ ଅସ୍ ତ ଯେତେବେଳେ ଏତେ ସବୁ ପବ୍ଲିକ୍ ଜାଗାରେ ଆମ ଦୁଇ ଜଣଙ୍କୁ ସବୁ ଦେଖିଲେ ସେ ଡେଟ୍ରେ କେବେ ଦେଖିଲେନି କି ସବୁବେଳେ ମୋ ମାମା ମୋ ପାଖରେ ଥାନ୍ତି ବୋଲି ସୋ ସେ ଡେଟ୍ରେ ସିଏ ବି ଥାନ୍ତି ସୋ ଦେର୍ ୱାଜ୍ ନୋ ନଥିଂ ବିଟୁଇନ୍ ଅସ୍ ଓକେ ହି ଇଜ୍ ଜଷ୍ଟ ଫ୍ରେଣ୍ଡ ୟା ନଟ୍ ଅନ୍ ଅ ସ୍ପେଶିଆଲ ପର୍ସନ୍ ନଟ୍ ଫ୍ରେଣ୍ଡ ଅଲସୋ ଇଜ୍ ଅ ଭେରି ଗୁଡ୍ ଫ୍ରେଣ୍ଡ ବହୁତ ଭଲ ଫ୍ରେଣ୍ଡ ମୋର ମୋତେ ମୁଁ ଇଣ୍ଡଷ୍ଟ୍ରି ଯାକ ସମସ୍ତଙ୍କୁ ଫ୍ରେଣ୍ଡ କରେ କ୍ୟାଟ୍ ଫାଇଟ୍ କର ହିରୋଇନ୍ ମାନଙ୍କ ଭିତରେ ଏ ଯୋଉ କ୍ୟାଟ୍ ଫାଇଟ୍ ଚୁଟି ଟଣା ଟଣି ୟା ତୁ ମୋ ରୋଲ୍ ନେଇଗଲୁ ମୁଁ ତୋ ରୋଲ୍ ନେଇଗଲି ଏମ୍ କାଇଣ୍ଡ ଅଫ୍ ତମେ କ୍ୟାଟ୍ ଫାଇଟ୍ କର କ୍ୟାଟ୍ ଫାଇଟ୍ ଦେଖିଛି ଆକ୍ଚୁଆଲି ମୁଁ କରେନି ତମେ ଯେତେବେଳେ ମାନେ ମଲ୍ଟିଷ୍ଟାର ଫିଲ୍ମରେ କାମ କର ଲାଇକ୍ ଏବେ ରିସେଣ୍ଟଲି ତମେ କରିଥିଲ ତିନି ଜଣ ହିରୋଇନ୍ ବାଡ଼େବିଟା ହଉଥିଲ ତ ମୁଁ ଜାଣିନି ଅନ୍ୟମାନଙ୍କ କଥା ମୁଁ ବହୁତ ଚୁପଚାପ ହେଇକି ଯାଇକି ବସେ ମତେ ଡାକିଦେଲେ ହଁ ହେୟାର ଷ୍ଟାଇଲ ଇଣ୍ଟରେଷ୍ଟ ଫ୍ରେଣ୍ଡ ଅଛନ୍ତି ଭଲ ବହୁତ ଭଲ ଫ୍ରେଣ୍ଡ ଅଛୁ ଆମେ ଆଣ୍ଡ ଭୂମିକା ଇଜ୍ ଶିବାନୀ ଦେ ତମନ୍ନା ସୂର୍ଯ୍ୟମୟୀ ବହୁତ ଭଲ ଫ୍ରେଣ୍ଡ ଭୂମିକା ଶିବାନୀ ମୋଠୁ ସାନ ହେଲେ ବି ସେମାନେ ମୋ ଠାରୁ ଆଗ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି ଆଗ ଫିଲ୍ମ କରୁଛନ୍ତି ସୋ ଆଇ କ୍ୟାଣ୍ଟ ବି ଲାଇକ୍ ଆରେ ସେମାନଙ୍କୁ କେମିତି ଫିଲ୍ମ ମିଳେ ଅବିୟସ୍ଲି ଦେ ଆର୍ ସେମାନେ ଆଗ ଆସିଛନ୍ତି ଘରେ ହିଁ ହୁଏ ମୋ ଭଉଣୀ ସହିତ ମୁଁ ଗପେ ବଟ୍ ଇଟ୍ସ ନଟ୍ ଆବାଉଟ୍ ଏନି ୱାନ୍ସ ଅଗେନ୍ଷ୍ଟ ଫର୍ରେ ହିଁ ହୁଏ ମାନେ ଗସିପିଂ ହୁଏ ମାନେ ଗର୍ଲସ୍ ଆର୍ ମେଡ୍ ଫର୍ ଗସିପିଂ ସୋ ଆକ୍ଚୁଆଲି ଆମ ଘରେ ଗୋଟେ ବହୁତ ବଢ଼ିଆ ଜିନିଷରେ ମୋତେ ଶିଖେଇଛନ୍ତି ଦ୍ୟାଟ୍ ଇଜ୍ କେବେ ଆମ ଘରେ କେବେ ଡିସ୍କସନ୍ ହୁଏନି କାହା ବିରୁ ଲାଇଫ୍କୁ ନେଇକି କି ଇଫ୍ ୟୁ ଆର୍ ବ୍ୟାଡ୍ ଅର୍ ସି ଇଜ୍ ବ୍ୟାଡ୍ କି ଇଏ ବ୍ୟାଡ୍ ଆମର କେବେ ହୁଏନି ଡିସ୍କସ ଖରାପ ତାର ଭଲ ଜିନିଷଟା କ'ଣ ସେଇଟା ଡିସ୍କସନ୍ ହୁଏ ସୋ ଦ ଥିଙ୍କ ଇଜ୍ ୟୁ ଆର୍ ଏ ସିକ୍ରେଟ୍ କିପର୍ କାଇଣ୍ଡ ଅଫ୍ ଭେରି ଗୁଡ୍ ସିକ୍ରେଟ୍ କିପର୍ ତମେ ସେଇଟା ଜାଣି ବି ଥିବ ଓକେ ସେଇଥିପାଇଁ କହିଲି କାହା ସିକ୍ରେଟ୍ ଜାଣିଛ ମାନେ ଲାଇକ୍ ରିଭିଲ୍ କଲା ଭଳିଆ ଯଦି ସିକ୍ରେଟ୍ କିପର୍ କହୁଛ ପୁଣି କହୁଛ କି ମୁଁ ରିଭିଲ୍ କରିବି ସେ ଲୋକମାନେ ଡରା ଧମକ ୟାର ମୁଁ ତୋର ଏଇ ସିକ୍ରେଟ୍ ଜାଣିଛି ଶୁଣ ଏଇଆ କର ଦେ ମୋ ପାଇଁ ଯଦି ଦିବ୍ୟକ ଆମେ ମାରି ଦବୁ ପଛେ ତା ପାର୍ଟିରୁ ସେ ସିକ୍ରେଟ୍ଟା ବାହାରିବନି ଆଫ୍ଟର ଷ୍ଟାର୍ଡମ୍ ମାନେ ମିଳିବା ମେବି ବେଳେବେଳେ ଇଜି ହେଇଯାଏ ବଟ୍ ତାକୁ ମେଣ୍ଟେନ୍ କରିବା ଇଟ୍ସ ନଟ୍ ଇଜି ବହୁତ କଷ୍ଟ ହୁଏ ଆଇ ନୋ ବିକଜ୍ ମୁଁ ଭାବେ କି ଷ୍ଟାର୍ଡମ୍ ପାଇଁ କିଛି ପ୍ରୋବ୍ଲେମ୍ ହୁଏ ତମକୁ ଦିବ୍ୟା ଛୁଆବେଳେ ଯେମିତି ଥିଲା ବଡ଼ ହେଲା ପରେ ବି ସେମିତି ହିଁ ଅଛି ଆକ୍ଟ୍ରେସ୍ ହେଲା ପରେ ବି ସେଇ ଜିନିଷ ତାର କଣ୍ଟିନ୍ୟୁ ଚାଲିଛି ପରେ ବି ସେମିତି ହିଁ ଅଛି ମୁଁ ଏବେ ବି ଆଇ ଟ୍ରାଭେଲ୍ ଇନ୍ ଅଟୋ ଏବେ ବି ମୁଁ ଅଟୋରେ ଟ୍ରାଭେଲ୍ କରେ ଏବେ ଘୋଡ଼ିକି ମୁହଁରେ କପଡ଼ା କେବେ କେବେ ମୁହଁ ଘୋଡ଼େଇ ଦିଏ କେବେ କେବେ ନର୍ମାଲି ଯାଏ ମୋତେ ବହୁତ ଅନଇଜି ଲାଗେ ତ ମୁହଁ ଖୋଲି ଦେଇଥାଏ ବିକଜ୍ କେତେବେଳେ ଗାଡ଼ି ନଥିବ ଡ୍ରାଇଭର୍ କୁଆଡ଼େ ନେଇକି ପଳେଇଥିବ ବାବା କୁଆଡ଼େ ପଳେଇଥିବେ ତ ଆଇ ପ୍ରିଫର୍ ଫର୍ କ୍ୟାବ୍ସ କ୍ୟାବ୍ସ ଯଦି ନ ମିଳିଲା ଅଟୋରେ ପଳେଇବା ତାପରେ ଆମର ବିଗ୍ ବଜାର ଯୋଉ ସତ୍ୟନଗର ବିଗ୍ ବଜାର ସାମ୍ନାରେ ଗୁପଚୁପ୍ ବହୁତ ଥାଏ
ଭୋକ ଲାଗିଲା ଏଠି ରଖୁନା ଟିକେ ଗୁପଚୁପ ଖାଇଦେବା ତ ଲୋକମାନେ ଆସି ସେଇଠି ବି ସେଲ୍ଫି ନିଅନ୍ତି ମୁଁ ଗୁପଚୁପ ପାଇଁ ମୁଁ ମୋ ମାମା ମୋ ବାପା ସୋ ଆମେ ମାନେ ତିନି ଜଣ ତିନି ଜଣଙ୍କ ପାଇଁ ତ ତମେ କେବେ ତମ ଲାଇଫରେ ବେଶୀ ମାନେ ଫ୍ରେଣ୍ଡକୁ ମିସ୍ କରନି ଲାଇକ୍ ୟୋର ମମ୍ ଇଜ୍ ୟୋର କ୍ଲୋଜେଷ୍ଟ ଫ୍ରେଣ୍ଡ ଆଇ ନେଭର ହ୍ୟାଡ୍ ଅ ଫ୍ରେଣ୍ଡ ଓକେ ଆଇ ନେଭର ହ୍ୟାଡ୍ କାଇଣ୍ଡ ଅଫ ବେଷ୍ଟ ଫ୍ରେଣ୍ଡ ଆଇ ନେଭର ହ୍ୟାଡ୍ ଫ୍ରମ୍ ମାଇ ସ୍କୁଲ ଡେଜ୍ ଠୁ ଆରମ୍ଭ କରିକି ମୋର ଆଜି ପର୍ଯ୍ୟନ୍ତ ଆଇ ନେଭର ହ୍ୟାଡ୍ ଅ ବେଷ୍ଟ ଫ୍ରେଣ୍ଡ ତ ମୁଁ ଯେଉଁ ଟାଇମ୍ରେ ଫ୍ରେଣ୍ଡସ୍ ହେବା କଥା ମୋର ସେଇ ଟାଇମ୍ରେ କେହି ହେଲେନି ଦେ ମାନେ ବହୁତ ଖରାପ ୱେରେ ଟ୍ରିଟ୍ କରିଥିଲେ ମୋତେ ଦେ ମେଡ୍ ମି ଅଲୋନ୍ ଆଣ୍ଡ ଦେ ୱେ ଜେଲସ୍ ଅଫ୍ ମି ତ ଏମିତି କେବେ ହେଲେନି ତ କ୍ଲାସ୍ରେ ଯେତେବେଳେ ମୁଁ ଯାଏ ଆଣ୍ଡ ସେଇ ଟାଇମ୍ରେ କ'ଣ ସମସ୍ତେ ଅଲରେଡ଼ି ତାଙ୍କ ଗ୍ୟାଙ୍ଗ ବାଛି ଦେଇଥାନ୍ତି କି କାହା ସହିତ ରହିବ କି ତ ଅଭିଅସ୍ ଯେତେବେଳେ ମୁଁ ଅଲୋନ୍ ଅଛି ଆଣ୍ଡ ୱାଇ ୱିଲ୍ ଏନି ୱାନ୍ ଟେକ୍ ମି ଇନ୍ ଟୁ ଦ ଗ୍ୟାଙ୍ଗ ସୋ ଯେତେବେଳେ ମୁଁ ଯାଏ ସ୍କୁଲକୁ ଏକୁଟିଆ ବସିଥିବି ଚେୟାର୍ରେ ଇଆଡ଼େ ସିଆଡ଼େ ଅନାଏ କାନ୍ଦଟାକୁ ଅଟକେଇ ଅଟକେଇକା ଘରକୁ ଆସେ କିଛି କୁହେନି ମାମା ପଚାରେ ଆଉ ଆଜିର ଦିନ କେମିତି ଗଲା ବଢ଼ିଆ ଗଲା ଏମିତି ଖାଲି କହିଦେଇ ପଳେ ବଟ୍ ମୁଁ ଜାଣିଛି ଟୋଟାଲ ଦିନଟା ସ୍କୁଲରେ ମୁଁ ଏକୁଟିଆ ଥିଲି ବୋଲି ସୋ ସେଇଥିପାଇଁ ମୁଁ ଫ୍ରେଣ୍ଡସ୍ ମୋର ଆଜି ପର୍ଯ୍ୟନ୍ତ କିଏ ବେଷ୍ଟ ଫ୍ରେଣ୍ଡ ନାହାନ୍ତି ୱେଲ୍ ଦିବ୍ୟାଙ୍କର କିଛି କିଛି ସିକ୍ରେଟ୍ ଅଲରେଡି ରିଭିଲ୍ ହେଇସାରିଲାଣି ଆଉ କିଛି କିଛି ସିକ୍ରେଟ୍ ସେ ସେୟାର କରିବେ ଆଫ୍ଟର୍ ଅ ବ୍ରେକ୍ ଲେଟ୍ସ ହାଭ୍ ଅ ବ୍ରେକ୍ ୱେଲକମ୍ ବ୍ୟାକ୍ ଆଫ୍ଟର୍ ଦ ବ୍ରେକ୍ ରିୟୁମର୍ସ ସବୁ ହିରୋଇନ୍ସମାନଙ୍କ ନାଁରେ ଉଠେ ଆଉ ଯେବେ ସେଇଟା ଡେଟିଂର ଗୁଜବ ହେଇଯାଏ ସେଇଟା ଚର୍ଚ୍ଚିତ ହେଇଯାଏ ଏମିତି କିଛି ଗୁଜବ ଉଠିଛି ଦିବ୍ୟାଙ୍କ ବିଷୟରେ ଚାଲନ୍ତୁ ଜାଣିବା କେମିତି କରନ୍ତି ସିଏ ରିୟୁମର୍ସକୁ ହ୍ୟାଣ୍ଡେଲ୍ ତମେ କେତେ କମ୍ଫର୍ଟେବୁଲ୍ ଥାଉ ଯେତେବେଳେ ତମକୁ ଗୋଟେ ବୋଲ୍ଡ ସିନ୍ ପାଇଁ କୁହାହୁଏ କିସିଂ ସିନ୍ ପାଇଁ କୁହାହୁଏ ଆର୍ ୟୁ କମ୍ଫର୍ଟେବୁଲ୍ ୱିଥ୍ ଦିସ୍ କାଇଣ୍ଡ ଅଫ୍ ଷ୍ଟିମି ସିନ୍ ଆଣ୍ଡ ଅଲ୍ ଷ୍ଟିମି ସିନ୍ ଇନ୍ ଦ ସେନ୍ସ ଆଇ ଆମ୍ ନଟ୍ ଦ୍ୟାଟ୍ କମ୍ଫର୍ଟେବଲ୍ ମାନେ ମୁଁ ଜାଣିଛି ମୋର ଲିମିଟ୍ସ କେତେ ଟୁ ଶୋ ଫ୍ୟାମିଲିର କ'ଣ ରେସ୍ପଣ୍ଡ ଥାଏ ମାନେ ଲାଇକ୍ ନୋ ମାଇ ଫ୍ୟାମିଲି ଇଜ୍ ଭେରି କୁଲ୍ ଦେ ଆର୍ ଭେରି କୁଲ୍ କୁଛ ବି କରୋ ଜୋ ତୁମେ ଅଚ୍ଛା ଲାଗେ ଜୋ ତୁମେ ଅଚ୍ଛା ତମେ ଯୋଥର କମ୍ଫର୍ଟେବଲ୍ ଅଛ ସେଇଟା କର ଇଟ୍ସ ନଟ୍ କି ଫର୍ ଏକ୍ସାମ୍ପଲ୍ କିଛି ଗୋଟେ ବହୁତ ବୋଲ୍ଡ ସିନ୍ସ ଅଛି ଯେଉଁଟାକି ଦେଖି ହେବନି ଆଣ୍ଡ ଆଇ ଏମ୍ ନଟ୍ କମ୍ଫର୍ଟେବଲ୍ ଇନ୍ ଦ୍ୟାଟ୍ ମୋର ଓଡ଼ିଆରେ କିଛି ଲିମିଟ୍ସ ଅଛି ସେନ୍ସର୍ ବୋର୍ଡ ପାସ୍ କରିବ ପାସ୍ କରିବ ବଟ୍ ଏମିତି ବହୁତ ସାରା ଗୀତ ରିଲିଜ୍ ହେଇଛି ଯେଉଁଟା ଟିକେ କେତେ ଜଣ କୁହନ୍ତି ବହୁତ ଭଲଗର କିସିଂ ସିନ୍ସ ବହୁତ ଜଣ କୁହନ୍ତି ବହୁତ ସ୍ୱିଟ୍ ଲାଗେ ସୋ ଇଟ୍ସ ଅ ୱେ ଅଫ୍ କିସିଂ କି ତମେ କୋଉ ୱେରେ ତାକୁ କିସ୍ କରୁଛ ଯଦି ତମକୁ ସେମିତି ଗୋଟେ ଅଫର୍ ମିଳେ ଗୋଟେ କିସିଂ ସିନ୍ର ଅଫର୍ ମିଳେ ତାହେଲେ କ'ଣ ମୁଁ କହିଲି ନା ଫାର୍ଷ୍ଟ ଆଇ ୱିଲ୍ ନୋ ୱାଟ୍ସ ଦ୍ୟାଟ୍ ଇଟ୍ସ ନଟ୍ ଲାଇକ୍ ଆରେ ଆଉ ଘପକ ପଡ଼ୋ କିସ୍ କରୋ ଇଟ୍ସ ନଟ୍ ଦ୍ୟାଟ୍ ୟୁ ନୋ ୟୁ ଆର୍ କମ୍ଫର୍ଟେବଲ୍ ଇଫ୍ ମାନେ ସେଇଭଳି ଯଦି କିଛି ସ୍କ୍ରିପ୍ଟ ଥିବ ଆଣ୍ଡ ମୋର କମ୍ଫର୍ଟ ଜୋନ୍ ଭିତରେ ଯଦି ଥିବ ଦେନ୍ ଆଇ ୱିଲ୍ ଡୁ ଅଦରୱାଇଜ୍ ଆଇ ଆମ୍ ହାତରେ କିଛି ହିରୋ ମାଇଣ୍ଡରେ ଅଛନ୍ତି ଯାହା ସହିତ କିସିଂ ସିନ୍ ମିଳିଲେ ଓକେ ଫାଇନ୍ କର ଦେଙ୍ଗେ ମତେ ଟ୍ରବଲ୍ ଭିତରକୁ ପଶୁଛି ଜମା ଚାନ୍ସ ଉଠୁନି ମୁଁ କହିବିନି ଏବେ ଲାଇଫରେ କ'ଣ ଚାଲିଛି ମାନେ ଆପାର୍ଟ ଫିଲ୍ମସ୍ କ'ଣ ଥାଏ ଲାଇଫରେ ତମର ପ୍ଲାନ୍ସ ମୁଁ ରାତିରେ ଶୁଏନି ଇନ୍ ଦ ସେନ୍ସ ମୋ ମାଇଣ୍ଡରେ ଚାଲିଥିବ କ'ଣ ନା କ'ଣ ଗୋଟେ ଚାଲିଥିବ ଆଚ୍ଛା ଏଇଟା ପରେ ଏଇଟା ଏମିତି କରିଦେଇକି ଏଇଠି ଯାଇକି ନ୍ୟୁୟର୍କରେ ଆକ୍ଚୁଆଲି ଆମ୍ ପ୍ଲାନିଂ ଟୁ ଗୋ ଫର୍ ନ୍ୟୁୟର୍କ ଫର୍ ଷ୍ଟଡିଜ୍ ତ କେତେ ଦୂର ସେଇଟା ସମ୍ଭବ ନା ହେଉଛି ମୁଁ ଜାଣିନି କେତେ ଦୂର ପସିବଲ ଏବେ ଇଣ୍ଡଷ୍ଟ୍ରି ଛାଡ଼ିବାର ସେମିତି କିଛି ପ୍ଲାନ ନାହିଁ ସେମିତି ଛାଡ଼ିବାର ଓକେ ୟୁ ୱାଣ୍ଟ ମି ଟୁ କିକ୍ ୟୁ ନୋ ନୋ ପ୍ଲିଜ୍ ଇଣ୍ଡଷ୍ଟ୍ରି ମୁଁ ସେଥି ପାଇଁ ଆଇ ଆମ୍ ୱରିଡ୍ କି ୟାର ଦିବ୍ୟା ଇଣ୍ଡଷ୍ଟ୍ରି ଛାଡ଼ ଦବ କ'ଣ କଲେ ନିବର୍ ପଳେଇବ ସି ଇଣ୍ଡଷ୍ଟ୍ରି ଆଇ ଥିଙ୍କ କେହି ଛାଡ଼ନ୍ତିନି ଇଟ୍ସ ଜଷ୍ଟ ଲୋକମାନେ ଯେଉଁମାନେ ବନ୍ଦ କରିଦିଅନ୍ତି ତାଙ୍କୁ ଦେଖିବା ଏବେ ତୁମେ କ'ଣ ପଢୁଛ ମୋର ଏଇଟା ପ୍ଲସ୍ ଥ୍ରୀ ଫାଇନାଲ୍ ଇୟର୍ ଟାଇମ୍ ମିଳେ ଟାଇମ୍ ତ ସେମିତି ମିଳେନି ବେସିକଲି ତ ଏମିତି ଚାଲିଛି ପାଠ ଇଏ ସିଏ ଘରେ ଥିଲାବେଳେ କ'ଣ ଚାଲିଥାଏ ମୁଁ ଘରେ ଜଣା ଅଛି କୁକିଂ ମାନେ କ'ଣ ମୋତେ ଘର ସଜଡ଼ା ସଜାଡ଼ି ମୋତେ ପସନ୍ଦ ନୁହେଁ ମାନେ ମୁଁ ଚାହିଁବି କି ଯେମିତି ସକାଳୁ ଉଠିଲା ବେଳକୁ ଘର ପୋଛା ହେଇଯାଇଥିବ ମୁଁ ବାଇ ନେଇ ବନୁଙ୍ଗି ଆଣ୍ଡ ମୁଁ ଘରେ ସବୁ ଏପଟ ସେପଟ କରି ପକେଇଥିବି ମାମା ତାକୁ ସଜାଡ଼ୁଥିବେ ଆଣ୍ଡ ମୋ ଘରେ ତ ରେଡ଼ିଓ ଡେଲି ବାଜୁଥିବ ମାମାଙ୍କର ଉଠିଲୁ ଖାଇଲୁ ୱାଶରୁମ୍ ଗଲୁ ଆସିଲୁ ସେଟା ସବୁ ମାଙ୍କର ବାଜୁଥାଏ ତ ଇଟ୍ସ ଲାଇକ୍ ଓ ଗଡ୍ ଆଲାର୍ମ ବାଜିଗଲା ମୁଁ ତା ମାମାଙ୍କ ନାଁ ବି ମୋର ମର୍ଣ୍ଣିଂ ଆଲାର୍ମ ରଖିଛି ସେଭ୍ କରିକି ମୋତେ କିଚେନ୍ ରୁମ୍
କିଛି ସଫା ନ କିଚେନ୍ ରୁମ୍ ସଫା ହେବା ଦରକାର ତମେ ନିଜେ କୁକ୍ କର କରେ ମାନେ ଏମିତି ନୁହେଁ କି ଲାଇକ୍ ଆଇ ଆମ୍ ଏକ୍ସପର୍ଟ ଇନ୍ କୁକିଂ କି ମୁଁ ଡେଲି କରେ କର ବଟ୍ କରେ ବିକଜ୍ କି ମୋଷ୍ଟ ଅଫ୍ ଦ ମାନେ ଆକ୍ଟ୍ରେସେସ୍ ମାନେ ଟିକେ କୁହନ୍ତି ନା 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 ମାନେ ବାସନ ବି ମାଜିଛି ମୋ ଘରେ ଆଚ୍ଛା ମାନେ ତୁମ ବାଇ ବାଲି ସବ କାମ କରି ଲେତି ହୋ ନଟ ସବ କାମ ବାସନ ମୋ ଝାଡୁ ମାରି ଆସେନି କିନ୍ତୁ ଶିଖି ଯାଅ ହଁ କୁକିଂ ଆଣ୍ଡ ମୋର କୁକିଂ ଯଦି କରିବି ପିଆଜ ଫିଆଜ ଯଦି ବି କାଟିବି ମୁଁ ସାଙ୍ଗେ ସାଙ୍ଗେ ରଖି କ୍ଲିନ୍ ଅସନା ହେବନି କି ଯାହା ଅସନା ହଉ କିଚେନ୍ ରୁମ୍ ଅସନା ହେବନି ଏମିତି କି ଫ୍ୟାନ୍ ଅଛନ୍ତି ଏମିତି କି ମାନେ ଆସିଲା ପରେ ଏମିତି କିଛି ଗୋଟେ କମ୍ପ୍ଲିମେଣ୍ଟ ମିଳିଥିବ କି ସବୁଠୁ ଗୋଟେ ଲାଇକ୍ ଯେଉଁ ଗୋଟେ ମେମୋରେବଲ୍ କମ୍ପ୍ଲିମେଣ୍ଟ ଗୋଟେ ମିଳିଥିବ ଗୋଟେ ଏମିତି ଦୁଇ ତିନିଟା କମେଣ୍ଟସ୍ ମିଳିଛି ବଟ୍ ଗୋଟେ ହେଲା ଦିବ୍ୟା ଯଦି ଆକ୍ଟିଙ୍ଗକୁ ନେଇକି ଫିଲ୍ମ କରିବାର ଅଛି ଦେନ୍ ଦିବ୍ୟାକୁ ହିରୋଇନ୍ ନେବ ମା କ୍ୟାରେକ୍ଟର ଲାଇକ୍ ଆଫ୍ଟର ମ୍ୟାରେଜ୍ କ୍ୟାରେକ୍ଟର ଯୋଉ କମର୍ସିଆଲ ଫିଲ୍ମରେ ମଡେଲ କ୍ୟାରେକ୍ଟର ମାନେ ସବୁବେଳେ ପୋର୍ଟ୍ରେ କରିପାରିବ ଇଟ୍ସ ନଟ୍ ରଙ୍ଗ କି ଯଦି ତମେ ଗୋଟେ ଫିଲ୍ମରେ ବାଇ ଚାନ୍ସ କିଛି ନେଗେଟିଭ୍ ସେଡ୍ ଯଦି ତମ ଉପରେ ପୁରା ଇମ୍ପୋର୍ଟାନ୍ସ ଅଛି ଆଇ ଏମ୍ ସେଇଙ୍ଗ୍ କି ଇମ୍ପୋର୍ଟାନ୍ସ ମ୍ୟାଟର କରେ କି ତମର ସେଇ ଫିଲ୍ମରେ କେତେ ଇମ୍ପୋର୍ଟାନ୍ସ ଅଛି ଦିବ୍ୟା ଲାଇଫ୍ରେ ନେଗେଟିଭ୍ କମେଣ୍ଟରୁ କେମିତି ମାନେ ନିଜକୁ ଲାଇକ୍ ଯେଉଁ ନେଗେଟିଭ୍ କମେଣ୍ଟ ଆସେ ୟା ଫେଲ୍ୟୁର୍ସ ଆସେ ତାକୁ କେମିତି ତମେ ହ୍ୟାଣ୍ଡେଲ୍ କର ଗୋଟେ ଟାଇମ୍ ଥିଲା ଆଇ ୱିଲ୍ ସେ ଆଇ ୱାଣ୍ଟ ଟୁ ସେୟାର ଦିସ୍ ମୁଁ କେବେ ମିଡ଼ିଆ ସାମ୍ନାରେ ସେୟାର କରିନି ମୁଁ ହାଇଦ୍ରାବାଦରେ କାମ କରୁଥିଲି 3 years 4 years ତ ତମେ ସେଠି ବି ଫିଲ୍ମସ୍ କରିଛ ନା ୟା ଫିଲ୍ମସ୍ ଆଣ୍ଡ ସିରିଏଲ୍ସ କରିଥିଲି ସିରିଏଲ୍ ଯେଉଁଟାକି ବହୁତ ହି ଫେମସ୍ ଥିଲା ସେଠି ନାତିଚରାମି ସିରିଏଲ୍ ହ୍ୱାଟ୍ ଇଜ୍ ଦ ମିନିଂ ଆକ୍ଚୁଆଲି ସେଇଟା ହେଲା ଆମ ବାହାଘରର ସାଉଥ୍ ସାଇଡ଼୍ରେ ଯେଉଁ ସାତଟା ବଚନ ଥାଏ ତା ଭିତରୁ ଗୋଟେ ବଚନ ହେଲା ନାତିଚରାମି ତମେ ସେଟା କୋଉ ଲାଙ୍ଗୁଏଜ୍ରେ ହଉଥିଲ ତେଲୁଗୁ ତ ମୁଁ ତେଲୁଗୁ କହି ଆସେ ହଁ ମାନେ ସେତେବେଳେ ବହୁତ ଫ୍ଲୁଏଣ୍ଟ କହୁଥିଲି ଏବେ କହିଦେଉଛି ବଟ୍ ଟିକେ ଅଟକି ଅଟକି ତେଲୁଗୁରେ ଆଇ ଲଭ୍ ୟୁ କ'ଣ କହନ୍ତି ନେନୁ ନିକୁ ପ୍ରେମିସ୍ତୁ ନାନୁ ହଁ ନେନୁ ନିକୁ ପ୍ରେମିସ୍ତୁ ନାନୁ ଗୋଟେ ଏତେ ଛୋଟ ୱାର୍ଡର ଏତେ ଲମ୍ବା ସେ ତ ଆଇ ଲଭ୍ ୟୁ ଇଜ୍ ଏ ୟୁନିଭର୍ସାଲ ୱାର୍ଡ ସମସ୍ତେ ୱାଓ ଆଇ ଲଭ୍ ୟୁ ଆଇ ଲଭ୍ ୟୁ ସମସ୍ତେ ବୁଝିବେ ଆଣ୍ଡ ଆଇ ୱାଜ୍ ସେଇଙ୍ଗ ନା ମୁଁ ଯେତେବେଳେ ହାଇଦ୍ରାବାଦରେ 3 to 4 years କାମ କରିକି ଆସିଲି ମୁଁ ଏଠି ଥିଲି ଆଣ୍ଡ ମୋର ଅଜା ଏକ୍ସପାୟାର୍ କରିଗଲେ ସୋ ତାପରେ କ'ଣ ହେଲା ନା ମୁଁ ସେମାନେ ସହିତ କଣ୍ଟାକ୍ଟରେ ନଥିଲି ସୋ ଦେ ୱେ କଲିଂ ମି ଫର୍ ୱାନ୍ ମୋର୍ ପ୍ରୋଜେକ୍ଟ ବଟ୍ ମୁଁ ମନା କରିକି ଇଏ କରିଦେଲି ବିକଜ୍ ମୁଁ ମୋ ମାମୁଁ ଘର ସାଇଡ଼୍ରେ ବହୁତ କ୍ଲୋଜ୍ ଲାଇକ୍ ହି ୱାଜ୍ ଲାଇକ୍ ମୋର ଇନ୍ ଦି ମାନେ ତମେ ସେଟା ଇଣ୍ଡଷ୍ଟ୍ରି ପୁରା ଛାଡ଼ିଦେଲ ଛାଡ଼ିଥିଲି ଆଇ ଥଟ୍ କି ହଁ ମୁଁ କିଛି ମନ୍ଥ ପାଇଁ ମୁଁ ରହିଯିବି ତାପରେ ଅଗେନ୍ ଇଫ୍ ଦେ କଲ୍ ମି ଦେନ୍ ଆଇ ୱିଲ୍ ଗୋ ବଟ୍ ସେ ଯେଉଁ ତାପରେ ସେ କଲ୍ଟା ମୋତେ ଆସିଲାନି ଆଇ ୱାଜ୍ ଗୋଟେ ପ୍ରୋଜେକ୍ଟ ଥିଲା ମୋର ଡ୍ରିମ୍ ପ୍ରୋଜେକ୍ଟ ଥିଲା ମିସ୍ କରିଗଲି ସେ ଯେଉଁ ୱାନ୍ ମନ୍ଥ ଥିଲି ମୁଁ ଭାବିଲି କି ମୋର ଲାଇଫ୍ଟା ବୋଧେ ସରିଗଲା ମୋର ଲାଇଫ୍ ଆଉ ପରେ କରିୟର ନାହିଁ ମୁଁ କ'ଣ କରୁଛି ମୁଁ କଲେଜ ଯାଉଥିଲି ପଢ଼ିକି ଆସିଲି ମୋ ମାଇଣ୍ଡ କିଛି କାମ କରୁନଥିଲା ଦେନ୍ ସଡନ୍ଲି ଆଇ ଗଟ୍ ଅ କଲ୍ ଫର୍ ସୁନ୍ଦରଗଡ଼ର ସଲମାନ ଖାନ୍ ଆଣ୍ଡ ତାପରଠୁ ଟଚ୍ ଠାକୁରଙ୍କର ଦୟାଭୂଷଣ ତାପରଠୁ ଆଇ ଏମ୍ ଜଷ୍ଟ ମାନେ ମାନେ ଚାହୁଁନି ଏ ଜିନିଷରେ କାହାର ନଜର ଲାଗୁ ବୋଲି ଫ୍ୟାନ୍ସ ମାନଙ୍କୁ ଏଇଆ କହିବି କି ଲାଇକ୍ ମୁଁ ସବୁବେଳେ ନିଜର 100% ଦେବାକୁ ଚେଷ୍ଟା କରିବି ଏମିତି ଆହୁରି ଭଲ ଭଲ ଫିଲ୍ମସ୍ କରିବି ଯେଉଁଥିପାଇଁ ମାନେ ଆପଣମାନେ ସବୁ ମାନେ ଯେଉଁ କୁହନ୍ତିନି ଏଣ୍ଟରଟେନ୍ ହଉଥିବେ ମୋ ପାଇଁ ଆଣ୍ଡ ଭଲ ପାଇ ଦେଉଥିବେ ମୋତେ ବାସ୍ ଟଚ୍ ୱୁଡ୍ ବାସ୍ ଲୋକମାନଙ୍କର ଟିକେ ଭଲ ପାଏ ମୋତେ କିଛି ଦରକାର ନାହିଁ ଖାଲି ଟିକେ ଭଲ ପାଏ ବ୍ଲେସିଂସ୍ ଦାଟ୍ସ ଇଟ୍ ୱେଲ୍ ତମକୁ ମିଳୁ ଏମିତି ମିଳୁ ଥାଉ ତମ ଅଡିଏନ୍ସ ମାନଙ୍କ ଭିତରୁ ୱେଲ୍ ଦିବ୍ୟା ଥ୍ୟାଙ୍କ ୟୁ ଆମେ ବହୁତ ସାରା କଥା ହେଲେ ଥ୍ୟାଙ୍କ ୟୁ ଇଟ୍ସ ରିଅଲି ଇଟ୍ ୱାଜ୍ ଅସମ୍ ମାନେ ଏଠି ବସି ରିଅଲି ଇଟ୍ସ ଅ ପ୍ଲେଜର୍ ଆକ୍ଚୁଆଲି ଇଟ୍ସ ଅସମ୍ ସିଟିଂ ୱିଥ୍ ୟୁ ଆଇ ଥିଙ୍କ୍ ୱି ଶେୟାର୍ ଫର୍ ଦ ଫର୍ଷ୍ଟ ଟାଇମ୍ ଆମେ ଫର୍ଷ୍ଟ ଟାଇମ୍ ଶେୟାର୍ କଲୁ ଆଣ୍ଡ ଏମିତିଆ କ୍ୱେଶ୍ଚନ୍ ଏମିତିଆ ମୁଁ କେବେ କାହା ସହିତ ଶେୟାର କରିନି ମୋ ଫିଲିଂ କାଇଣ୍ଡ ଅଫ୍ ମାନେ ଦିଲ୍ କି ବାତ୍ ଦିଲ୍ କି ବାତ୍ ତମେ ଶୋ ଚେଞ୍ଜ କରିଦିଅ ନା ରଖିଦିଅ ଦିଲ୍ କି ବାତ୍ ସୋ ଇଟ୍ ୱାଜ୍ ଅସମ୍ ହାଭିଙ୍ଗ ୟୁ ହିୟର ଆଟ୍ ଲିଷ୍ଟ ଓହ୍ ଥ୍ୟାଙ୍କ ୟୁ ଫର୍ ଦ୍ୟାଟ୍ ଥ୍ୟାଙ୍କ ୟୁ ସୋ ମଚ୍ ଥ୍ୟାଙ୍କ ୟୁ ଫର୍ କଲିଂ ମି ଆଣ୍ଡ ମେକିଂ ମି ଅ ପାର୍ଟ ଅଫ୍ ଦ ଶୋ